ମୁଁ କଲିବିନି ବୋଉ କଣ କରୁଛୁ? ଏଇ ଜହ୍ନି ଗଛ ଟିକେ ନଷ୍ଟ ନେଇଛି ତ ମଞ୍ଜା ଫୁଟା ହଉଛି। ମଞ୍ଜା କଥା ଅଛି ମୋ ବୋଉର ଛୋଟ ବଗିଚା। ବୋଉ ଇଏ କୋଉ ଗଛ? ଏଇଟା କଲରା ଗଛ, ସେଇଟା ଜହ୍ନି ଗଛ, ଏଇଟା କାକୁଡି ଗଛ, ଏଇଟା ବାଇଗଣ ଗଛ। ଦେଖିଛ? ଆଉ ଇଏ ପୋଇ ଗଛ ଲଗେଇଛୁ? ଏଇଟା ପୋଇ ଗଛ, ଏଇଟା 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 ପୋଇ ଗଛ, ଏ ଲଙ୍କା ଗଛ, ଲଙ୍କା ଗଛ, ଇଏ ଗେଣ୍ଡୁ ଗଛ ଫୁଲ ଫୁଟିବ ପୂଜା ହବ। ଆଉ ଶାଗ ଗଛ ଲଗେଇ ଦେଇଛୁ ଆଉ। ଇଏ ଖଡା ଶାଗ, ଖଡା ଶାଗ ଇଏ ହଁ ଇଏ ଖଡା ଶାଗ, ଏଇଟା ସିମ ଗଛ, ଶିମ୍ବ ଗଛ। ଆରେ ଏଇଟା ବା କଞ୍ଚା ଲଙ୍କା ଗଛ ଫଳିଛି, ଆରେ ବା ମୋ ବୋଉର ଛୋଟ ବଗିଚାରେ କେତେ ଗୁଡା ଗଛ ଲାଗିଯାଇଛି। ଆଉ ବାଇଗଣ ଗଛ ଫଳିଛି। ଆଉ ସେପଟେ ବାଇଗଣ ଗଛ ଲଗେଇ ଦେଇଛୁ? ହୁଁ ଏଇଟା ବାଇଗଣ ଗଛ ଲଗେଇ ଦେଇଛୁ? ଏପଟେ ବାଇଗଣ ଗଛ ହେଇଛି, ଏ ବାଇଗଣ ଗଛ, ଏ ବାଇଗଣ ଗଛ ଫଳିଛି। ବାପରେ ଆଉ ଏଠି ଯୋଉ ଛୋଟ ଛୋଟ ଲଙ୍କା ଗଛ। ଆଁ ସେ କଲରା ଫଳୁଛି। କଲରା ଗଛ ଲଗେଇ ଦେଇଛୁ? ଫଳିଲି। ବାପରେ କଲରା ଗଛରେ କଲରା ଫଳିଲାଣି। ଏ ଚୁଇଁ ଚୁଇଁ କଲରା ହବ ବୋଧେ ନା? କାଲି ଭଜା ହେଇଥିଲା ନା? ପଣସ ଗଛ ଏଇଠି ଲାଗିଛି। ପଣସ ଗଛ ଲଗେଇ ଦେଇଛୁ କାଇଁ? ସେଇ ଆରେ ବାପରେ ମୋ ବୋଉର ଛୋଟ ବଗିଚାରେ ଛୋଟ ଛୋଟ ଗଛ ସବୁ ଲଗେଇ କଦଳୀ ଦେଇଛି। ଗଛ। କେତେ ଗଛ ଲଗେଇ ଦେଇଛି। କାକୁଡି ଗଛ ଲଗେଇ ଦେଇଛୁ? କାଇଁ ହେଇଟି କାକୁଡି ଗଛ। ଆରେ ରେଡି ଆଉ।